ମହେନ୍ଦ୍ରଗିରିରେ ପିତୃ ଶ୍ରାଦ୍ଧକୁ ନେଇ ରହିଛି ଲୋକଙ୍କ ବିଶ୍ୱାସ। ଭାରତର ସପ୍ତକୁଳାଚଳ ମଧ୍ୟରେ ଏହି ସ୍ଥାନ ଅନ୍ୟତମ। ଏଠାରେ ତିନୋଟି ପ୍ରାଚୀନ ଶୈବ ମନ୍ଦିର ରହିଛି। ଗଙ୍ଗା ବଂଶର ରାଜତ୍ୱ କାଳରେ ଗୋକର୍ଣ୍ଣେଶ୍ୱର ବା କୁନ୍ତି ମନ୍ଦିର ଓ ଯୁଧିଷ୍ଠିର ମନ୍ଦିର ନିର୍ମାଣ କରାଯାଇଥିଲା। ଅନ୍ୟତମ ଭୀମ ମନ୍ଦିରଟି ଚତୁର୍ଥ ଶତାବ୍ଦୀରେ ନିର୍ମିତ ହୋଇଥିବା କୁହାଯାଏ। ପାଣ୍ଡବମାନେ ବନବାସ କାଳରେ ମହେନ୍ଦ୍ରଗିରିରେ ଅବସ୍ଥାନ କରିଥିବାରୁ ସ୍ମୃତିରେ ମନ୍ଦିରଗୁଡ଼ିକର ନାମ ଭୀମ, ଯୁଧିଷ୍ଠିର ଓ କୁନ୍ତି ରଖାଯାଇଛି। ପୌରାଣିକ ଆଖ୍ୟାନ ଅନୁସାରେ ଅର୍ଜୁନ ପିତୃଶ୍ରାଦ୍ଧ ନିମନ୍ତେ ମହେନ୍ଦ୍ରଗିରିରେ ଗଣ୍ଡା ଶିକାର କରିଥିବାବେଳେ ଭୁଲ ବଶତଃ ଏକ ନୀଳ ଗାଈକୁ ବଦ୍ଧ କରିଥିଲେ। ଗାଈର କର୍ଣ୍ଣ ଯେଉଁ ସ୍ଥାନରେ ପଡ଼ିଥିଲା ସେଠାରେ ଗୋକର୍ଣ୍ଣେଶ୍ୱର ରହିଥିଲା। ସପ୍ତକୁଳାଚଳ ଭିତରେ ଶ୍ରେଷ୍ଠ ପର୍ବତ, ସେଇଠି ଯେଉଁ ବାତାବରଣ ସପ୍ତକୁଳାଚଳ ପର୍ବତ ହୋଇଥିବା କାରଣରୁ ସେଇଠି ପ୍ରତିଦିନ 6 ଋତୁ ପ୍ରବାହିତ ହୁଏ। 5000 ଫୁଟ ଉଚ୍ଚ ବିଶିଷ୍ଟ ମହେନ୍ଦ୍ରଗିରି, ତଳେ ବଙ୍ଗୋପସାଗର, ଏଭଳି ସ୍ଥାନ ପୃଥିବୀରେ କେଉଁଠି ବି ନାହିଁ, ବିରଳ ଅଟେ। ତେଣୁ ଏଇଠିର ଯେଉଁ ବାତାବରଣ, ଏଇଠିର ଯେଉଁ ପ୍ରକୃତି ଅତି ସୁନ୍ଦର, ପ୍ରକୃତିର ଏକ ଭଣ୍ଡାର ଅଟେ। ଶୈଳଦେବ ବଂଶର ସୃଷ୍ଟି ହେଇଛି ମହେନ୍ଦ୍ର ପର୍ବତରୁ। ଯେହେତୁ ଗୋକର୍ଣ୍ଣେଶ୍ୱର ଶିବ ଏଠି ଅଛନ୍ତି, ଶୈବପୀଠ ହେତୁ, ପ୍ରସିଦ୍ଧ ଶୈବପୀଠ ହେତୁ ଏଠି ଜାଗର ଯାତ୍ରା ହେଉଛି। ତେଣୁ ଏଠି ପାଦଗୟାରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ପରମ ତୃପ୍ତ ହୁଅନ୍ତି ଏବଂ ଯିଏ ପିଣ୍ଡଦାତାର ମହାପୁଣ୍ୟ ହୁଏ। ଏ ବିଶ୍ୱାସରେ ଲକ୍ଷ ଲକ୍ଷ ଲୋକ ମହେନ୍ଦ୍ରଗିରିରେ ଶିବରାତ୍ରର ପୂର୍ବ ଦିନ ଏଠି ସମବେତ ହୁଅନ୍ତି। ପ୍ରତିବର୍ଷ ମହାଶିବରାତ୍ରିର ପୂର୍ବ ସନ୍ଧ୍ୟାରେ ମହେନ୍ଦ୍ରଗିରିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଧାର୍ମିକ ଓ ଆଧ୍ୟାତ୍ମିକ କାରଣରୁ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁ ମହେନ୍ଦ୍ରଗିରିରେ ପହଞ୍ଚିଥାନ୍ତି। ଏଠାରେ ଚଳିତ ବର୍ଷର ଶିବରାତ୍ରି ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବା ସମ୍ଭାବନା ରହିଛି। 500 ପୋଲିସ ଆମେ ଡିପ୍ଲୟ କରୁଛୁ। ଏଥର ଆମେ ଭଲ ଟେଣ୍ଟିଂ ଦେଇକରି ସବୁ ଜାଗାରେ ଲାଇଟ୍ ଆଉ ପାଣିର ସୁବିଧା ଦେଉଛୁ। ପ୍ରାୟ 15 ପାଣି ଟ୍ୟାଙ୍କର ସ୍ପେସିଫିକ୍ ଲୋକେସନ୍ସରେ ଦିଆହେଉଛି। ତା ଛଡ଼ା 3 ଆମର ସୋଲାର ବେସ୍ ଟ୍ୟାଙ୍କର ବି ଆମେ ସେଠି ଲଗାଉଛୁ। ଆମେ ସେଠି 5 ସ୍ପେସିଫିକ୍ ପାର୍କିଂ ସ୍ପଟ୍ ବି ଦେଉଛୁ, ଯେଉଁଥିରେ କି ପେଡ଼୍ ପାର୍କିଂ ରହିବ। ତାପରେ ଅନ୍ୟାନ୍ୟ ଆମେ SHG ମାଧ୍ୟମରୁ ଦୋକାନ ବି ଦେଉଛୁ, ଯେଉଁଠି ସେମାନେ ଖାଇବା ବିକ୍ରି କରିବେ, ପାଣି ବିକ୍ରି କରିବେ, ଅନ୍ୟାନ୍ୟ ଜିନିଷ ବି ବିକ୍ରି କରିପାରିବେ। ଏଥର ଆମେ ଏକ୍ସପେକ୍ଟ କରୁଛୁ କି ଆମର ନୋ କାଜୁଆଲିଟି, ନୋ ପ୍ରୋବ୍ଲେମ୍ ଏ ଜିନିଷଟା ହେବ। ମହେନ୍ଦ୍ରଗିରି ଶୈବପୀଠରେ ମହାଶିବରାତ୍ରି ସମୟରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଦଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ସାମିଲ ହେବା ସମ୍ଭାବନା ରହିଛି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।